ପିଲାମାନେ ଆଜି ଆମେ ଚନ୍ଦ୍ରବିନ୍ଦୁ ଯୋଗ ଶବ୍ଦ ଶିଖିବା। ତୁମେମାନେ ମୋ ସାଙ୍ଗରେ ଶବ୍ଦ ଗୁଡ଼ିକ ଡାକିବ। କରେ ଚନ୍ଦ୍ରବିନ୍ଦୁ କ, ଖରେ ଚନ୍ଦ୍ରବିନ୍ଦୁ ଖ, ଗରେ ଚନ୍ଦ୍ରବିନ୍ଦୁ ଗ, ଘରେ ଚନ୍ଦ୍ରବିନ୍ଦୁ ଘ, ଚରେ ଚନ୍ଦ୍ରବିନ୍ଦୁ ଚ, ଛରେ ଚନ୍ଦ୍ରବିନ୍ଦୁ ଛ, ଜରେ ଚନ୍ଦ୍ରବିନ୍ଦୁ ଜ, ଝରେ ଚନ୍ଦ୍ରବିନ୍ଦୁ ଝ, ଟରେ ଚନ୍ଦ୍ରବିନ୍ଦୁ ଟ, ଠରେ ଚନ୍ଦ୍ରବିନ୍ଦୁ ଠ, ଡରେ ଚନ୍ଦ୍ରବିନ୍ଦୁ ଡ, ଢରେ ଚନ୍ଦ୍ରବିନ୍ଦୁ ଢ, ଣରେ ଚନ୍ଦ୍ରବିନ୍ଦୁ ଣ, ତରେ ଚନ୍ଦ୍ରବିନ୍ଦୁ ତ, ଥରେ ଚନ୍ଦ୍ରବିନ୍ଦୁ ଥ, ଦରେ ଚନ୍ଦ୍ରବିନ୍ଦୁ ଦ, ଧରେ ଚନ୍ଦ୍ରବିନ୍ଦୁ ଧ, ନରେ ଚନ୍ଦ୍ରବିନ୍ଦୁ ନ, ପରେ ଚନ୍ଦ୍ରବିନ୍ଦୁ ପ, ଫରେ ଚନ୍ଦ୍ରବିନ୍ଦୁ ଫ, ବରେ ଚନ୍ଦ୍ରବିନ୍ଦୁ ବ, ଭରେ ଚନ୍ଦ୍ରବିନ୍ଦୁ ଭ, ମରେ ଚନ୍ଦ୍ରବିନ୍ଦୁ ମ, ଜରେ ଚନ୍ଦ୍ରବିନ୍ଦୁ ଜ, ରରେ ଚନ୍ଦ୍ରବିନ୍ଦୁ ର, ଳରେ ଚନ୍ଦ୍ରବିନ୍ଦୁ ଣ, ବରେ ଚନ୍ଦ୍ରବିନ୍ଦୁ ବ, ତାଳବେଶରେ ଚନ୍ଦ୍ରବିନ୍ଦୁ ସ, ମୂର୍ଦ୍ଧନ୍ୟସ୍ୱରେ ଚନ୍ଦ୍ରବିନ୍ଦୁ ସ, ଦନ୍ତେଶ୍ୱରେ ଚନ୍ଦ୍ରବିନ୍ଦୁ ସ, ହରେ ଚନ୍ଦ୍ରବିନ୍ଦୁ ହ, କ୍ଷରେ ଚନ୍ଦ୍ରବିନ୍ଦୁ ଖ, ୟରେ ଚନ୍ଦ୍ରବିନ୍ଦୁ ୟ, ଲରେ ଚନ୍ଦ୍ରବିନ୍ଦୁ ଲ, ଅରେ ଚନ୍ଦ୍ରବିନ୍ଦୁ ଅ, ଳରେ ଆକାର ଳା, ଅଳା, ଗରେ ଆକାର ଗା, ଆରେ ଚନ୍ଦ୍ରବିନ୍ଦୁ ଆ, ଗା, ମରେ ଆକାର ମା, ମରେ ହର୍ଷ ମୁ, ଚନ୍ଦ୍ରବିନ୍ଦୁ ମୁ, ମା ମୁ, ଭ ହର୍ଷରେ ଚନ୍ଦ୍ରବିନ୍ଦୁ ଉ, ରରେ ଦୀର୍ଘ ରି, ଭଉଁରୀ, ଜରେ ଆକାର ଯା, ଆରେ ଚନ୍ଦ୍ରବିନ୍ଦୁ ଆ, ଳରେ ଆକାର ଳା, ଜାଳା, ପରେ ଆକାର ପା, ହର୍ଷରେ ଚନ୍ଦ୍ରବିନ୍ଦୁ ଉ, ତାଲବେଶ, ପାଉଁଶ, କ ଅରେ ଚନ୍ଦ୍ରବିନ୍ଦୁ ଅ, ଳରେ ଆକାର ଳା, କଳା, ଚ ହର୍ଷରେ ଚନ୍ଦ୍ରବିନ୍ଦୁ ଉ, ରରେ ଦୀର୍ଘ ରି, ଚଉଁରୀ, ଭ ଅରେ ଚନ୍ଦ୍ରବିନ୍ଦୁ ଅ, ର, ଭର, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାଇଁ ମୋତେ ଧୋଇଲେ, ଦୁଧ ଭାତ ଖୋଇଲେ, ଭଲ ପିଲା ମୁହିଁରେ, ମୋ ପରିକେ ନାହିଁରେ।